ଆଦିବାସୀ ସିଏ ହେଉଛି ଭାରତର ଅଦିମ ଆଦିମ ଅଧିବାସୀ। ଆମର ସଂସ୍କୃତି ଜଗନ୍ନାଥ ସଂସ୍କୃତି ଜଗନ୍ନାଥଙ୍କୁ ପ୍ରଥମେ ପୂଜା କିଏ କରୁଥିଲା? ଜଗନ୍ନାଥ ପ୍ରଥମେ ନୀଳମାଧବ ରୂପରେ ଶବର ରାଜାଙ୍କ ପାଖରେ ପୂଜା ପାଉଥିଲେ, ତାପରେ ପୁଣି ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ନେଇକି ଆସିଲେ ଆଉ ପୁରୀରେ ମନ୍ଦିର ହେଲା, ସେଠି ସେ ରହିଲେ। ଭାରତବର୍ଷର ମାଟି ପାହାଡ଼ ଗଛ ଏ ସବୁକର ସୁରକ୍ଷାର ଦାୟିତ୍ୱ ପ୍ରକୃତରେ ଆପଣ ଦେଖିବେ ଆଦିବାସୀମାନେ ହିଁ ନେଇଛନ୍ତି, ତେଣୁ ଇଏ ଦେଶକୁ ବଞ୍ଚେଇ ରଖିବା ହେଉଛି ଆଦିବାସୀ। ଆଜି ତାଙ୍କର ବିକାଶ ପାଇଁ ଭାରତ ସରକାର ନରେନ୍ଦ୍ର ମୋଦି ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି, ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କରାଗଲା। ତେଣୁ ଏଇ ଯେଉଁ ଆଦିବାସୀ ସଂସ୍କୃତିକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, ତାଙ୍କୁ ମୁଖ୍ୟ ସୂତ୍ରରେ ଯୋଡ଼ିବା ଦରକାର। ସେଥିପାଇଁ ଏଇ ଯେଉଁ ଉଦ୍ୟମ ଏଠି ପରିଚୟ ଫାଉଣ୍ଡେସନ୍ କରିଛି, ଅନୁଗୁଳ ଭଳି ସହର ରାଜ୍ୟରେ ଥିବା ସରକାର କେବଳ ଭୁବନେଶ୍ୱରରେ ଆଦିବାସୀ ମେଳା କରନ୍ତି, କିନ୍ତୁ ଆଜି ଏଭଳି ଏକ ସହରକୁ ସେ ନେଇ ଆସିଛନ୍ତି, ତାଙ୍କୁ ଧନ୍ୟବାଦ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହାଙ୍କ ପ୍ରଚେଷ୍ଟା କାରଣରୁ ଏଠି ହୋଇପାରିଲା ଏଭଳି ଏକ ଆଦିବାସୀ ମେଳା, ତାଙ୍କୁ ମଧ୍ୟ ଧନ୍ୟବାଦ। ଆଦିବାସୀମାନଙ୍କର ଯେଉଁଟା ବଡ଼ କଥା, ତାଙ୍କର ଗଛ ବଞ୍ଚିବା ଦରକାର। ଆଜି ସେ ଗଛ କାଟିବାରୁ ବନ୍ଦ କରାଇଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଜ୍ଜଳା ଯୋଜନା ଆଣିଲେ, ଯାହା କାରଣରୁ ଆଜି ଲୋକ ଆଉ ଜଙ୍ଗଲରେ ଗଛ କାଟୁନାହାନ୍ତି, ଆଜି ଗ୍ୟାସ୍ ତାଙ୍କ ପାଖରେ ପହଞ୍ଚି ରୋଷେଇ କରାଯାଉଛି। ତେଣୁ ବହୁତ ଗୁଡ଼ିଏ ପଦକ୍ଷେପ ଭାରତ ସରକାର ନେଇଛନ୍ତି, ଯେମିତି ଓଡ଼ିଶାରେ PVTG ଅଧିକା ଅଛନ୍ତି, ଯଦି ସାରା ଭାରତବର୍ଷ ଭିତରେ ଦେଖିବେ ଓଡ଼ିଶାରେ ସବୁଠୁ ଅଧିକା। ତାଙ୍କ ପାଇଁ ଯେଉଁ ପଇସା କେନ୍ଦ୍ର ସରକାର ପଠାଉଛନ୍ତି ବିଭିନ୍ନ ପ୍ରକାର ବନ୍ୟଜାତ ସାମଗ୍ରୀ କିଣିବା ପାଇଁ, ଏଠି ତାହା ବାଟମାରଣ ହେଉଛି, ଆଦିବାସୀମାନଙ୍କ ପାଖରେ ପହଞ୍ଚୁନି, ଏ ଗୋଟେ ଚିନ୍ତାର ବିଷୟ। ତେଣୁ ଆଦିବାସୀ ଏଠି ଡିପ୍ରାଇଭ୍ ହେଉଛି, ତାହା କେମିତି ଲୋକଙ୍କ ପାଖରେ ପହଞ୍ଚିବ ତା ପାଇଁ ମଧ୍ୟ ଆମର ପ୍ରଚେଷ୍ଟା ରହିବ, ଆମର ଲଢ଼େଇ ଜାରି ରହିବ। ତେଣୁ ଏଭଳି ଏକ କାର୍ଯ୍ୟକ୍ରମ ଏଠି କରିଥିବାରୁ ମୁଁ ପୁଣି ଆଉଥରେ ପରିଚୟ ଫାଉଣ୍ଡେସନକୁ ଧନ୍ୟବାଦ ଦେଉଛି। ମୁଁ ଧନ୍ୟବାଦ ଦେବି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆଜି ଯେତେବେଳେ ଆଦିରୁ ଆଧୁନିକ ଆଡ଼କୁ ଆମେ ଗତି କରୁଛନ୍ତି, ବିକଶିତ ହେଉଛନ୍ତି, ଆଜି ଯେଉଁ ଅନୁଗୁଳର ନାଲକୋ ନଗରରେ ଆଦିବାସୀ ମେଳା ହେଉଛି ଜାତୀୟ ସ୍ତରୀୟ, ଏ ଯେଉଁ ନାଲକୋ ପ୍ଲାଣ୍ଟ ହୋଇଥିଲା, ଏ ପ୍ଲାଣ୍ଟକୁ ଯେଉଁମାନେ ମୁଣ୍ଡରେ ସିମେଣ୍ଟ ବୋହିକି ବାଲି ବୋହିକି ପ୍ଲାଣ୍ଟକୁ ତିଆରି କରିଥିଲେ, ସେମାନେ ନିଜର ଭିଟାମାଟିକୁ ଛାଡ଼ିକି ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ ଆଦି ଅଞ୍ଚଳରୁ ଆସିକି ଏଠି ଅବସ୍ଥାନ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ଏଠି ଆଦିବାସୀ ଭାଇ ଭଉଣୀମାନେ ବସ୍ତିରେ ଜୀବନଯାପନ କରୁଛନ୍ତି। ତାଙ୍କୁ ଆଖିଆଗେ ରଖିକି ଯେଉଁ ମେଳା ଭୁବନେଶ୍ୱରରେ ରାଜଧାନୀରେ ହୁଏ, ସେ ମେଳାକୁ ନାଲକୋ ନଗରରେ ଆୟୋଜନ କରିଛନ୍ତି, ଏବଂ ବହୁ ସଂଖ୍ୟାରେ ଆଜି ଆଦିବାସୀ ଭାଇ ଭଉଣୀମାନେ ଏ ଅଞ୍ଚଳରେ ବସ୍ତିରେ ରହୁଥିବା ଭାଇ ଭଉଣୀମାନେ ବହୁତ ଖୁସି ଅଛନ୍ତି, ତାଙ୍କର ମନର କଥାକୁ ବୁଝିକି ସରକାର ଏଠି କରିଛନ୍ତି କେନ୍ଦ୍ର ସରକାର। ତେଣୁ ମୁଁ ମଧ୍ୟ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି, ଆଜି ଶିଳ୍ପାଞ୍ଚଳରେ ରହୁଥିବା ଆଦିବାସୀ ଭାଇ ଭଉଣୀମାନେ, ଗ୍ରାମାଞ୍ଚଳରେ ରହୁଥିବା ଆଦିବାସୀ ଭାଇ ଭଉଣୀମାନେ ବହୁ ସଂଖ୍ୟାରେ ଏଠି ଯୋଗଦାନ କରିକି ଏ ମେଳାକୁ ଉପଭୋଗ କରୁଛନ୍ତି। 11 ଦିନ ଧରି ମେଳା ଚାଲିବ, ମେଳାର ସଫଳତା କାମନା କରୁଛି, ଏବଂ ଏଇଭଳି ପ୍ରତିବର୍ଷ ଶିଳ୍ପାନରେ ଶିଳ୍ପାଞ୍ଚଳରେ ରହୁଥିବା ହଜାର ହଜାର ଆଦିବାସୀମାନଙ୍କୁ ମୂଳ ସଂସ୍କୃତି ସହିତ ଯୋଡ଼ି ରଖିବା ପାଇଁ ଏ ଯେଉଁ ଉଦ୍ୟମ ପ୍ରଶଂସନୀୟ।